ସାଙ୍ଗମାନେ ସବୁ କେମିତି ଅଛ? ମୁଁ ପ୍ରବୀଣ, ଆଜି ପୁଣି ଗୋଟେ ଘିହା କେହିର କଥା ନେଇକି ହାଜର ହେଲି। ମୋର ବୟସ 25 ବର୍ଷ, ଆଉ ଦେଖିବାକୁ ବି ଭଲ। ଏବେ ସହରର ଗୋଟିଏ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛି, ଆଉ ସମୟ ପାଇଲେ ଅନଲାଇନ୍ରେ କ୍ରିପ୍ଟୋ ଟ୍ରେଡିଂ ବି କରେ। ଟ୍ରେଡିଂ ରିଲେଟେଡ୍ ଏନି ଇନଫର୍ମେସନ୍ ପାଇଁ ଆପଣ ବି ମୋ ସହିତ ଯୋଗାଯୋଗ କରିପାରିବେ। ଆଜିର ଏଇ ଘଟଣାଟି ପ୍ରାୟ 9 ମାସ ତଳେ ଘଟିଥିଲା। ସେଦିନ ସକାଳଠାରୁ ପ୍ରବଳ ବର୍ଷା ହେଉଥାଏ, କିନ୍ତୁ ବର୍ଷା ତ କମିବାର ହିଁ ନଥିଲା। ଏପଟେ ମୋର ବି କିଛି ଜରୁରୀ ଜିନିଷପତ୍ର କିଣିବାର ଥିଲା, ତେଣୁ ବାଧ୍ୟ ହୋଇକି ସନ୍ଧ୍ୟା 7ଟା ପାଖାପାଖି ସମୟରେ ବଜାରକୁ ବାହାରି କଲି। ଜିନିଷପତ୍ର କିଣିକି ଫେରିଲା ବେଳକୁ ରାତି ପ୍ରାୟ 9ଟା ପାଖାପାଖି। ମୋ ନଜର ପଡ଼ିଲା ପଡ଼ୋଶୀ ଗୁଲି ଭାଉଜ ଆଉ ତାଙ୍କ ଗଇତା ଉପରେ। ସେମାନେ ଗୋଟେ ଛତା ଧରିକି ଛିଡ଼ା ହୋଇଛନ୍ତି ଯେ, କିନ୍ତୁ ଭିଜିକି ପୁରା ଉଦା ହୋଇଗଲେଣି। ଗୁଲି ଭାଉଜର ସେ ଠିଆ ଦୁତ ଗୁଡ଼ାକ ପୁରା ସ୍ପଷ୍ଟ ଭାବରେ ଦିଶୁଥାଏ, ଆଉ ସେମାନେ ବି ଭାରି ଚିନ୍ତାରେ ଲାଗୁଥାନ୍ତି। ମୋର ନୋଙ୍ଗରାମି କଥା ତ ସାଙ୍ଗମାନେ ଜାଣିଛ। ଯାଇକି ପଚାରିଲି, ଭାଉଜ କ'ଣ ହେଇଛି, ଏମିତି ଭିଜୁଛ କାହିଁକି? ସିଏ କହିଲେ, ଘରର ଚାବିଟା କେଉଁଠି ହଜି ଯାଇଛି, ଏବେ ଯେ କ'ଣ କରିବୁ କିଛି ବୁଝି ହେଉନି। ମୁଁ କହିଲି, ଆମ ଘରକୁ ଆସୁନ, ରାତିଟା ଏଠି ରହିଯିବ, ଆଉ ସକାଳ ହେଲେ ଯାହା କରିବ। ସେମାନେ ବି ଟିକେ ଭାବିଲା ପରେ ଆଖ ପଛ ହୋଇକି ଆମ ଘରକୁ ଆସିଗଲେ, ଆଉ ମୁଁ ସେମାନଙ୍କୁ ଶୁଖିଲା ଲୁଗା ଦେଲି, ତାପରେ ଚାହା ବି ବନେଇକି ଦେଲି। ଚାହାଟା ପିଇ ସାରିକି ସିଏ ଭାଇନାଙ୍କର କ'ଣ ମନ ହେଲା କେଜାଣି ଚାଲିଗଲେ ତାଲା ଭାଙ୍ଗିବାକୁ, ଆଉ ମୁଁ ବି ତାଙ୍କରି ପଛେ ପଛେ ଗଲି। ତାଙ୍କର ତାଲାଟା ବି ବହୁତ ଭାରି ଥିଲା, ତେଣୁ ସହଜରେ ତ ଭାଙ୍ଗୁନଥିଲା। ସିଏ କହିଲେ, ତୁମର ହାତୁଡ଼ି ଅଛି କି? ମୁଁ କହିଲି, ହଁ ଅଛି। ମୁଁ ହାତୁଡ଼ି ଆଣିବାକୁ ଯେବେ ଘରକୁ ଆସିଲି, ଆହା, ଆଖିଟା ଆଜି କ'ଣ ନ ଦେଖିଲା। ଗୁଲି ଭାଉଜ ଖାଲି ଚଢ଼ିଟା ପିନ୍ଧିକି କାଦୁଆ ଘରୁ ବାହାରି ଆସୁଥିଲେ, ଆଉ ମୋତେ ଦେଖିକି ପୁଣି ଧାଇଁକି ଯାଇକି ଭିତର ପଶିଗଲେ। ହେଲେ ସେତେବେଳକୁ ତ ମୁଁ ସବୁ ଦେଖିସାରିଥିଲି, ଖାଲି ଚଢ଼ିଟା ଯୋଗୁରୁ ଯାହା ବିଆଟା ଦେଖିହେଲାନି, ଆଉ ମୁଁ ତ ପୁରା ନାଲେଇଗଲି। ସିଏ ଘୋଡ଼ା ଗେଇର ବି ଯାହା ହେଇଛି ନା, କେହି ବି ବାଣଧାରୀ ଦେଖିଲେ ସମ୍ଭାଳି ପାରିବନି। ମନ ତ ହେଉଥିଲା ଯାଇକି ମାଡ଼ି ବସନ୍ତି, କିନ୍ତୁ ସାହସ ବି ହେଉନଥାଏ। ଏତିକି ବେଳେ ଭାଇନା ମୋତେ ଡାକ ପକାଇଲେ ଯେ ମୁଁ ହାତୁଡ଼ି ନେଇକି ଚାଲିଗଲି। ବହୁ କଷ୍ଟରେ କବାଟଟାକୁ ଫିଟେଇଲେ। ମୁଁ ପୁଣି ଯେବେ ଘରକୁ ଆସିଲି, ସିଏ ସବୁ ପିନ୍ଧାପିନ୍ଧି କରିସାରିଥିଲେ, ଆଉ ମୁହଁ ତଲକୁ କରିକି ଚୁପଚାପ ନିଜ ଘରକୁ ପଳାଇଗଲେ। ସେଦିନ ରାତିରୁ ହେଲେ ଆଉ ନିଦ ବି ହେଲାନି, ଆଖି ଆଜି କ'ଣ ନ ଦେଖିଲା। ବହୁତ ଦିନ ହେଲାନି ଘିହା ଘେଇ କରିନି, ସେ ଦିଲାଟା ବି ଯାହା ହେଇଛି ନା, ଟିକେ ଦିଅନ୍ତା କି କେହିତେ, ଭାବି ଭାବିକି ଥରେ ହଲେଇ ବି ଦେଲି, ଆଉ ଗୋଟେ ଦୀର୍ଘ ନିଶ୍ୱାସ ମାରିକି ଚୁପଚାପ ଶୋଇପଡ଼ିଲି। ପରଦିନ ସକାଳୁ ପୁଣି ତାଙ୍କ ସହିତ ଭେଟ ହେଲା। ସିଏ କହିଲେ, ପ୍ରବୀଣ, କାଲି ଯାହା ଘଟିଗଲା କିଛି ଖରାପ ଭାବିବନି। ମୁଁ ବି ଆଉ କିଛି ନ କହିକି ଟିକେ ହସିଥିଲି। ଏମିତି ପ୍ରାୟ ଗୋଟିଏ ସପ୍ତାହ ବିତିଗଲା। ସେଦିନ ରବିବାର ଛୁଟି ଥାଏ। ସକାଳୁ ସକାଳୁ ଲ୍ୟାପଟପ୍ଟା ଖୋଲିକି କ୍ରିପ୍ଟୋ ଟ୍ରେଡିଂ କରୁଥାଏ। ଏତିକି ବେଳେ ଗୁଲି ଭାଉଜ ଆଇଲେ, ପାଖରୁ ବସିକି କଥା ହେଇତେ ହେଇତେ କହିଲେ, ପ୍ରବୀଣ, ଗୋଟେ ଦରକାରରେ ଆସିଥିଲି। ମୁଁ କହିଲି, କ'ଣ କହୁନ ଭାଉଜ? ସିଏ କହିଲେ, ତମ ଭାଇ ଗୋଟେ ସପ୍ତାହ ବାହାରକୁ ଯିବେ, ଆଉ ମୋତେ ଏକେଲା ରହିତେ ବହୁତ ଡର ମାଡ଼େ,
ତୁମେ ଯଦି କିଛି ଖରାପ ନ ଭାବିବ ରାତିର ଆମ ଘରେ ରହିଗଲେ ହୁଅନ୍ତାନି। ମୁଁ କହିଲି ଆରେ ଏଥିରେ ଭାବିବାର କ'ଣ ଅଛି, ପଡ଼ୋଶୀ ହେଇକି ଯଦି ପଡ଼ୋଶୀର କାମରେ ନ ଆସେ ତେବେ ଆଉ କେତେବେଳକୁ ପଡ଼ୋଶୀ। ଏଥର ସିଏ ବି ପୁରା ଖୁସି ହେଇଗଲେ, କହିଲେ ତେବେ କାଲି ଆଉ ରୋଷେଇ କରିବନି, ଅଫିସରୁ ଆସିଲେ ଆମରି ଘର ଖାଇଦେବ। ମୋର ତ ଖୁସି କହିଲେ ନ ସରେ। ପରଦିନ ସଞ୍ଜରେ ଯାଇକି ଗୁଲି ଭାଉଜ ଘରେ ପହଞ୍ଚିଲି। ସେଦିନ ଭାଉଜ ବି ବହୁତ ଖୁସି ଥିଲେ, ସିଏ ତ ପୁରା ପରି ଭଳି ଦିଶୁଥିଲେ, ଆଉ ମୁଁ ବି ପୁରା ନାଳେଇକି ଚାହୁଁଥାଏ। ସିଏ ବି ଚାହାଣୀର ଉତ୍ତର ହସରେ ଦେଉଥାନ୍ତି। କିଛି ସମୟ ପରେ ଚାହା ବନେଇକି ଆଣିଲେ, ପାଖରେ ବସିକି ପିଇତେ ପିଇତେ କହିଲେ ପ୍ରବୀଣ ତୁମର କେହି ପ୍ରେମିକା ଅଛନ୍ତି କି? ମୁଁ କହିଲି ନାଇଁ ସେମିତି କେହି ନାହାନ୍ତି। ସିଏ କହିଲେ କାହିଁକି, କାହାକୁ ପଠେଇ ପାରୁନ ନା କ'ଣ? ମୁଁ କହିଲି ହଁ ମିଳୁଛନ୍ତି ତ ବହୁତ, କିନ୍ତୁ ପସନ୍ଦର କେହି ମିଳୁନାହାନ୍ତି। ସିଏ କହିଲେ ଆଚ୍ଛା ତୁମର କେମିତିକା ପସନ୍ଦ? ମୁଁ କହିଲି ଠିକ ତୁମ ପରିକା ହେଲେ ଚଳିବ। ସିଏ କହିଲେ ଆଚ୍ଛା ଏମିତି କ'ଣଟା ଦେଖିଦେଲୁ ଯେ ମୋ ଠି? ମୁଁ କହିଲି ଭାଉଜ ସେଦିନ ଯାହା ଦେଖେଇଛ ନା, ମୁଁ ତ ରାତି ସାରା ଶୋଇବି ପାରିଲିନି, କହିକି ଗୋଟେ ଦୁତ ରଖିଟି ପିଇଦେନି। ସିଏ କହିଲେ ଦୁଷ୍ଟ। ମୁଁ କହିଲେ ଭାଉଜ ଦୁଷ୍ଟାମି ତ ତୁମେ ବଢ଼େଇ ଦେଇଛ, କହିକି ଥରେ ଚୁଚୁମି ପକେଇଲି। ଏଥର ସିଏ ବି ଆଉ କିଛି କହିଲେନି ଯେ ବୁଝିଗଲି ନିଆଁଟା ଦୁଇ ପଟରୁ ଲାଗିଛି, ତେଣୁ ଆହୁରି ଜୋର ଜୋର ଛାଟିତେ ଆରମ୍ଭ କଲି। ଏଥର ସିଏ ବି ମୋତେ ସାହାଯ୍ୟ କରୁଥାନ୍ତି, କହିଲେ ମୁଁ ବି ତ କେତେ ରାତି ଶୋଇନି, କେତେ ଥର ତ ଇସାରା ବି ଦେଇଛି, ହେଲେ ତୁମେ ତ ବୁଝିପାରୁନଥିଲ, କହିକି ବାଡ଼ ରଖି ଗୋଟେ ହାତ ମାରିଦେଲେ। ସେତେବେଳକୁ ବାଡ଼ ତ ପୁରା ତାଳ ଗଛ ପରି ହେଇଥାଏ, ମୁଁ ବି ଦୁତ ଟିପିତେ ଲାଗିଲି, ଆସ୍ତେ ଆସ୍ତେ ଭିତରେ ବି ହାତ ମାରିଦେଲି, ଆଉ ଗୋଟି ଗୋଟି ସବୁ ଖୋଲିତେ ଆରମ୍ଭ କଲି। ଖାଲି ଚଢ଼ିଟାକୁ ରଖିକି ବାକି ଗୁଡ଼ା ସବୁ କାଢ଼ିଦେଲି। ସିଏ ବାଣଟା ବାହାର କରିକି ଖାଇତେ ଲାଗିଗଲେ। ମୁଁ ସଫାରେ ବସିଥାଏ ଆଉ ସିଏ ତଳ, ବାଣଟାକୁ ପୁରା ପାଗଳ ପରି ଖାଉଥାନ୍ତି। ମୋତେ ବି ବହୁତ ଭଲ ଲାଗୁଥାଏ ଯେ ମଥାର ହାତ ବୁଲେଇ ଦେଉଥାଏ। ଏମିତି କିଛି ସମୟ ପରେ ପୁରା ସେଇଠି ମାଡ଼ି ପଶିଲି, ଆଉ ପାଚିଲା ଆମ୍ବ ପରି ଗୋଟିକୁ ପାଟିରୁ ନେଇକି ଆରଟାକୁ ଟିପିତେ ଲାଗିଲି। ସିଏ ବି ତ ଆଉ ଅବସ୍ଥାର ନଥିଲେ, ଯେମିତି ବର୍ଷେ ଖଣ୍ଡେ ଜମା କିହା ଖାଇନାହାନ୍ତି, ଏପଟେ ମୁଁ ବି ଆହୁରି ବେଶୀ। ଧୀରେ ଧୀରେ ତଳକୁ ତଳକୁ ଆସି ପେଟ ତାପରେ ବିଆ ପାଖରେ ବି ପହଞ୍ଚିଗଲି। ବିଆର ଗନ୍ଧଟା ଶୁଙ୍ଗିକି ନିଶାଟା ପୁରା ଚଢ଼ିଗଲା, ମନ ଇଚ୍ଛା ଛାଟିତେ ଲାଗିଗଲି। ବିଆର ସେଣ୍ଟି ଥରେ ଥରେ କାମୁଡ଼ି ବି ଦେଉଥାଏ, ସେଥିରେ ସିଏ ବି ଆ କରି ଉଠୁଥାନ୍ତି, ମୋତେ ତ ବହୁତ ଭଲ ଲାଗୁଥାଏ। ଧୀରେ ଧୀରେ ବାଣଟାକୁ ବି ନେଇ ପାଟିରେ ଭରିଦେଲି, ଆଉ ମୁଁ ବିଆ ଖାଇଲି। ଏମିତି କରିତେ କରିତେ ସିଏ ଥରେ ଜଳ ବି ଛାଡ଼ିଦେଲେ, ହେଲେ ମୋର ଗ୍ରାଫ ତ ପୁରା ହାଇର ଥିଲା ନା, ଏତେ ଦିନ ପରେ ଗୋଟେ ପାଇଛି ମାନେ ଆଜି ଛାଡ଼ିବି କାହିଁକି। ସିଏ ତ ପୁରା ଅସମାଲ ହୋଇପଡ଼ିଲେ, ଆଉ ମୋତେ ତଳ ପକେଇ ଦେଇକି ଆସି ଉପର ଚଢ଼ିଗଲେ। କହିଲେ ପ୍ରବୀଣ ବହୁତ ଦିନ ହେଲା ଘିହା ଖାଇନଥିଲି, ତୁମ ଭାଇର ଗୋଟେ ଗାଡ଼ି ଦୁର୍ଘଟଣା ହେଇଥିଲା ଯେ ସେଇଦିନଠୁ ତାଙ୍କର ଆଉ ଉଠୁନି, କହିକି ପୁରା ରଗଡ଼ି ଦେଉଥାନ୍ତି। ଏମିତି ରଗଡ଼ା ରଗଡ଼ି ଭିତରେ ବିଆଟାକୁ ନେଇକି ବାଣର ଲଗେଇଦେଲେ,
ଆଉ ମୋତେ ତ ପୁରା କେହି ପକାଉଥାନ୍ତି, ମୁଁ ବି ତଳଆଡ଼ୁ ଗେହିତେ ଲାଗିଥାଏ, ଆଉ ଦୁଧରକୁ ବି ଟିପି ପକାଉଥାଏ। ନିର୍ଘାତ ଘିହା କେହି ଭିତରେ ପୁଣି ଥରେ ଜଳ ଛାଡ଼ିଦେଲେ, ଏଥର ଖାଲି ଫଚ୍ ଫଚ୍ ଶୁଭୁଥାଏ, ହେଲେ ସିଏ ତ ଆଉ ପାରିଲେନି। ଏତିକି ବେଳେ କ'ଣ କଲି ନା, ପୁଣି ଥରେ ଉପର ଚଢ଼ିଗଲି ଆଉ ଆରମ୍ଭ କରିଲି ନିର୍ଘାତ କିଆପେଲା। ଏମିତି କେହି କେହିକି ବିଆରୁ ସବୁ ଗଲୁ ମାରିଲି। ତାପରେ ବାଣର ଗରମ ଜଳରେ ବିଆଟାକୁ ପୁରା ଭର୍ତ୍ତି କରିଦେଲି। ଘିଆ କେହି ସରିଲା ପରେ ଖିଆ ପିଆ ବି କରିନେଲୁ। ସେଦିନ ରାତିର ଆହୁରି ତିନି ଥର ଘେଇଲି। ଘେହି ଘେହିକି ଗୁଲି ଭାଉଜକୁ ପୁରା ଖୁସି କରିଦେଲି। ସାଙ୍ଗମାନେ, ଏଇଥିଲା ଆଜିର ଘଟଣା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଟ୍ରେଡିଂ ରିଲେଟେଡ୍ ଏନି ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଧନ୍ୟବାଦ।